କାହିଁକି ଜଙ୍ଗଲର ରାଜା ହୋଇଥାଏ ସିଂହ? ଛୋଟବେଳୁ ଆମେ ଜାଣିଛେ ଜଙ୍ଗଲର ରାଜା ସିଂହ। ଆପଣ ଅନେକ କାହାଣୀରେ ମଧ୍ୟ ସିଂହକୁ ଜଙ୍ଗଲର ରାଜା ବୋଲି ନିଶ୍ଚୟ ଶୁଣିଥିବେ। କିନ୍ତୁ କେବେ ଆପଣ ଭାବିଛନ୍ତି କି ସିଂହ ଜଙ୍ଗଲର ରାଜା କାହିଁକି? ଜଙ୍ଗଲରେ ସିଂହ ବ୍ୟତୀତ ଭାଲୁ, ଚିତା, ହାତୀ ଭଳି ଅନେକ ଶକ୍ତିଶାଳୀ ପଶୁ ମଧ୍ୟ ରହିଥାନ୍ତି। ତେବେ ସିଂହ କାହିଁକି ଜଙ୍ଗଲର ରାଜା? ଶହ ଶହ ବର୍ଷ ଧରି ସିଂହକୁ ଶକ୍ତି, ସାହସ ଆଉ ନେତୃତ୍ୱର ପ୍ରତୀକ ଭାବେ ବିବେଚନା କରାଯାଏ। କିନ୍ତୁ ସିଂହ ରାଜା ହେବା ପଛରେ ଅନେକ କାରଣ ରହିଛି। କେବଳ ତାର ଶକ୍ତି ନୁହେଁ, ବରଂ ତାର ଆଚରଣ, ଆଧିପତ୍ୟ ଏବଂ ଗୋଷ୍ଠୀ ଉପରେ ନିୟନ୍ତ୍ରଣ ମଧ୍ୟ ରହିଛି। ସିଂହ ସବୁବେଳେ ନିଜ ଝୁଣ୍ଡରେ ବାସ କରେ, ଯାହାକୁ ତାର ଗର୍ବ ବୋଲି କୁହାଯାଏ। ସେ ତାଙ୍କ ଗୋଷ୍ଠୀକୁ ଜଗି ରଖନ୍ତି। ତେଣୁ ଆମେ କହିପାରିବା ଯେ ସିଂହରେ ନେତୃତ୍ୱର ଗୁଣ ରହିଥାଏ। ଯଦି ସିଂହ ବିଷୟରେ ଆପଣ କହିବେ, ତେବେ ତାକୁ ଲୁଚି ରହିବାର ଅଭ୍ୟାସ ମଧ୍ୟ ନାହିଁ। ସେ ପ୍ରାୟତଃ ଘଞ୍ଚ ଜଙ୍ଗଲରେ ରହେ, କିନ୍ତୁ ଖୋଲା ସମତଳ କିମ୍ବା ତୃଣଭୂମିରେ ରହିବାକୁ ପସନ୍ଦ କରେ, ଯାହା ସିଂହର ନିର୍ଭୀକ ଶୈଳୀକୁ ଦର୍ଶାଏ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ହାତୀ ଆକାରରେ ବୃହତ, ଭାଲୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଚିତା ସବୁଠାରୁ ଦ୍ରୁତ ଗତିରେ ଦୌଡ଼ିଥାଏ। କିନ୍ତୁ ସିଂହର ପ୍ରାଧାନ୍ୟ ଏବଂ ବ୍ୟକ୍ତିତ୍ୱ ସେମାନଙ୍କ ଠାରୁ ଭିନ୍ନ ହୋଇଥାଏ। ଏହାର ଗର୍ଜନ 8 ରୁ 10 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଏ, ଯାହା ସମଗ୍ର ଅଞ୍ଚଳରେ ପ୍ରତିଧ୍ୱନିତ କରୁଥିବା ପରି ମନେ ହୁଏ। ସିଂହ କେବଳ ଶକ୍ତିଶାଳୀ ନୁହେଁ, ବରଂ ଚତୁର ମଧ୍ୟ। ଯେତେବେଳେ ବି ଶିକାର କଥା ଆସେ, ଉଭୟ ସିଂହ ଏବଂ ସିଂହୀ ଏକାଠି ଶିକାର କରନ୍ତି। ସିଂହକୁ ସବୁଠାରୁ ଦ୍ରୁତତମ ପ୍ରାଣୀ ବୋଲି କୁହାଯାଏ। ସିଂହର ଏକ ବଡ଼ ବୈଶିଷ୍ଟ୍ୟ ହେଉଛି ସିଂହ ସାଧାରଣତଃ ବିନା କାରଣରେ ଶିକାର କରେ ନାହିଁ। ତାକୁ ଶିକାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ଏବଂ ତାଙ୍କ ଗୋଷ୍ଠୀ ମାନଙ୍କର କ୍ଷୁଧା ମେଣ୍ଟାଇବା ଏବଂ ତାଙ୍କ ଶରୀରରେ ଶକ୍ତି ବୃଦ୍ଧି କରିବା। ଯଦି ଆମେ ସିଂହ ଏବଂ ଚିତା ମଧ୍ୟରେ ପାର୍ଥକ୍ୟ ବିଷୟରେ କହିବା, ତେବେ ସିଂହ ଏକ ଶକ୍ତିଶାଳୀ ଏବଂ ଭୟଙ୍କର ଶିକାରୀ, କିନ୍ତୁ ଚିତା ଏକ ଦ୍ରୁତ ଏବଂ ବିପଜ୍ଜନକ ଶିକାରୀ, କିନ୍ତୁ ଦୁର୍ବଳ ମଧ୍ୟ। ସେ ପ୍ରାୟତଃ ଅନ୍ୟ ଶକ୍ତିଶାଳୀ ବନ୍ୟଜନ୍ତୁଙ୍କ ହାତରେ ଖାଦ୍ୟ ହାରନ୍ତି। କିନ୍ତୁ ଭାଲୁ ମଧ୍ୟ ଶକ୍ତିଶାଳୀ। ଏହା ଏକ ଏକାକୀ ପ୍ରାଣୀ। ତାଙ୍କର ନେତୃତ୍ୱର ଗୁଣ ନାହିଁ, କିମ୍ବା ଏକ ଗୋଷ୍ଠୀରେ ରହିବାର ଅଭ୍ୟାସ ନାହିଁ, କିମ୍ବା ତାଙ୍କ ଅଞ୍ଚଳକୁ ଶାସନ କରିବାର ପ୍ରକୃତି ମଧ୍ୟ ନାହିଁ। ଆପଣମାନଙ୍କୁ ସିଂହର ପରାକ୍ରମ ଉପରେ ଆମର ସ୍ୱତନ୍ତ୍ର ଭିଡିଓଟି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଏକ ଢଙ୍ଗରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।